ନମସ୍କାର। ଆମେ କୂଳବାଁସାଇ ସେବା ସଂସଦରୁ କାର୍ଯ୍ୟକ୍ରମ ଚାଲୁଅଛି, ସଫେଇ କାର୍ଯ୍ୟକ୍ରମ। ଆମେ ନିଆଳି ଶୋଭନେଶ୍ୱର ମନ୍ଦିରରେ ଆଜି ସଫେଇ କାର୍ଯ୍ୟକ୍ରମ ଚାଲୁଅଛି। ଏଇଟା ଆମର 19ତମ ସଫେଇ କାର୍ଯ୍ୟକ୍ରମ। ଏଠାରେ ଆମର ପିଲାମାନେ ସବୁ ଦେଖୁଛନ୍ତି, ପିଲାମାନେ ସବୁ କାମ କରୁଛନ୍ତି। ଏଠି ପ୍ରଭୁ ଶୋଭନେଶ୍ୱର ମନ୍ଦିର ପାଖରେ ବହୁତ ଅପରିଷ୍କାର ହେଇଥିଲା, ତାକୁ ସମ୍ପୂର୍ଣ୍ଣ ଭାବେ ପରିଷ୍କାର କରାଯାଉଛି। ଆପଣମାନେ ଦେଖିବେ ବର୍ତ୍ତମାନ ପରିଷ୍କାର କିଭଳି ଭାବେ ହୋଇଛି। ମନ୍ଦିର ଓ ବାହାର ଓ ଭିତର ସବୁ ଯାକ ପରିଷ୍କାର ହେଇଗଲା। ଏବେ ନନାମାନେ ଓ ତାଙ୍କର ଅଞ୍ଚଳରେ ଯେଉଁ ଥିବା ଲୋକମାନେ ବହୁତ ଖୁସି ଆମ ଉପରେ ଏ କାମ କରିକି। ହେଲା, ନନା ଆମର ପଦେ କହିବେ। ନନା, ଟିକେ ଇଆଡ଼େ ଆସନ୍ତୁ ନନା। ନନା, ଏଠି ଆମର ଯୋଉ ମନ୍ଦିରରେ ସଫେଇ ଆମ ପିଲା କାମ କାର୍ଯ୍ୟକ୍ରମ କଲେ, ଆପଣ ଏଥିରେ କଣ କହିବେ? ଆପଣ କିଛି ବହୁତ କୁହନ୍ତୁ। ଖୁସି ତ। ବେଢ଼ା ଭିତରେ ଏତେ ସୁନ୍ଦର ଯୋଉ ସଫାସୁଫି, ଘାସ, ଅଳିଆ ପତ୍ର ଯାହା ଆବର୍ଜନା ସବୁ, ଆପଣଙ୍କ ସେବାୟତ ଯେତେ ସେବା କଲେ, ଗୋଟେ ସେବା ଦେବୀ ଭଳିଆ ସବୁ କାମ କଲେ। ବହୁତ ଏଇ ଆନନ୍ଦିତ। ଆଉ ଭୁବନେଶ୍ୱର ମଣି ସବୁଠୁ ଶ୍ରେଷ୍ଠ ମଣି ସିଏ। ସିଏ କାହାକୁ ବି ହେଲେ ଜୀବନରେ ଅସୁବିଧା ପକେଇ ନାହାନ୍ତି, ଡାକିଲେ ବି ଓ କରନ୍ତି। ଆଉ ତା ବ୍ୟତୀତ ତମେ ଯେତେ ସେବା ସଂଗଠନ ସମସ୍ତେ ଅଛନ୍ତି, ସମସ୍ତ ମଙ୍ଗଳ କାମନା ହଉ, ଏତିକି କହୁଛି ପ୍ରଭୁଙ୍କ ପାଖରେ। ନା। ମୋ ନାଁ ହେଉଛି କାଳିଆ, ମୁଁ ଏ ମନ୍ଦିର ସେବାୟତ। ଆଜ୍ଞା।